ଯେଉଁଟା ପ୍ରୋଜେକ୍ଟ ସବୁ ଆସିଲା ଆପ୍ରୁଭ୍ ହେଇଛି ସେଇଟା ଯେଉଁ ଡିପାର୍ଟମେଣ୍ଟାଲ ୱାର୍କ ରହୁଛି ଜେଇ ବନାରେ ଜେଇ କେଉଁ ଜାଗାକୁ ସ୍ପଟକୁ ଯାଉନାହିଁ ଜେଇ ନ ଯାଇକିରି ଟେକି ଦେଉଛନ୍ତି ହାତ ମାନେ ତାଙ୍କୁ କାମ ଟେକି ଦେଉଛନ୍ତି ଗୋଟା ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ସେମାନେ କାମ କରୁଛନ୍ତି କାମ ନିମ୍ନମାନ ରହୁଛି ଯେମିତି ପାଚେରୀ ଭୁଷୁଡ଼ିଲା କେଉଁଠି ଗୁଣ୍ଠିଲେ ଏଇଭଳିଆ ସରକାରୀ ଧନ ହଲିଉଡ଼ ହେଉଛି ଯେହେତୁ ହଲିଉଡ଼ ହେଉଛି ତେଣୁ ଆମେ କହୁଛୁ ଯେ ଜେଇ ପ୍ରୋଜେକ୍ଟରେ ହିଁ କାମ ହେବ ଜେଇ ଯେହେତୁ କର୍କଟ ଜେଇ ମାନେ ସ୍ପଟକୁ ଯାଉନାହାନ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନଙ୍କୁ ଜେଇମାନେ ଟେକି ଦେଉଛନ୍ତି କାମ ସମ୍ପାଦିତ କରିବା ପାଇଁ ଯେଉଁଥିପାଇଁ କାମ ଅନେକ ସ୍ଥାନରେ ନିମ୍ନମାନର ହେଉଛି ଯିଏକି ଆପଣମାନେ ଅତୀତରେ ଦେଖିଥିବେ ଯେଉଁ ସଂସାର ଫଳ ଗୁଣ୍ଠିର ଏକ ପାଚେରୀ ଭୁଷୁଡ଼ି ଯାଇଥିଲା ସ୍କୁଲ ପାଚେରୀ ଏହିସବୁ କଥାକୁ ଲକ୍ଷ୍ୟ କରି ଆମେ ଆସିଥିଲୁ ଆଜି ଆମର ଦାବିପତ୍ର ଜଣାଇବା ପାଇଁ ଯେ ନବୀନ ଓଡ଼ିଶା ଆମ ଓଡ଼ିଶାର ଯେଉଁ ପ୍ରକଳ୍ପ ମଞ୍ଜୁର ହୋଇଛି ତାହା ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଉ ଏବଂ ଜେଇଙ୍କ ନାଁରେ ଯେହେତୁ ୱାର୍କଅର୍ଡ଼ର ଅଛି ଜେଇମାନେ ସ୍ପଟରେ ରହି କାମକୁ ସମ୍ପାଦିତ କରନ୍ତୁ ଏବଂ ଆଉ ଗୋଟିଏ କଥା ଯେଉଁ ମଠ ମନ୍ଦିର ନାଁରେ ବିଭିନ୍ନ ପ୍ରକଳ୍ପ ଦିଆହେଇଛି ଅନେକ ଜାଗାରେ ମଠ ମନ୍ଦିରର ପଟା ପ୍ଲଟ୍ ନମ୍ବର ଠିକ୍ ନାହିଁ ତେଣୁ ଯେଉଁ ପ୍ଲଟ୍ ନମ୍ବର ଯେଉଁ ସ୍ଥାନରେ ପ୍ରକଳ୍ପ ହେବ ସେ ପ୍ଲଟ୍କୁ ବ୍ଲକ୍ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଯଦି ସରକାର ଜାଗାରେ ହେବାକୁ ଥାଏ ତାହେଲେ ସେ ପ୍ଲଟ୍ ତହସିଲଦାରଙ୍କ ଠାରୁ କନସେଣ୍ଟ ଲେଟର୍ ଆଣନ୍ତୁ ବିଡିଓ ଯେ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ଆମେ ଆଜି ଦାବିପତ୍ର ଜଣାଇଲୁ ଆମର ଦାବି କି ଯଦି ଉପେକ୍ଷା କରି ଏ କାର୍ଯ୍ୟ ସେମାନେ କରନ୍ତି ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ପ୍ରତି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରିବ ତୀବ୍ର ଭାବରେ ବିରୋଧ କରିବ।